ସ୍କୁଲ ଯିବା ବେଳେ ବାପ ପୁଅଙ୍କୁ ଚାପି ଦେଲା ଟ୍ରକ୍। ଯୋଡ଼ା ଥାନା ବାମେବାରୀ ରାସ୍ତାରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିଲାଙ୍କୁ ନେଇ ସ୍କୁଲ ଯିବା ବେଳେ ବାଇକ୍କୁ ଚାପି ଦେଇଛି ଟ୍ରକ୍। ଘଟଣାସ୍ଥଳରେ ତିନି ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାପା କ୍ରିଷ୍ଣା ଭୂଷାଲ ଓ 9 ବର୍ଷୀୟ ପୁଅ ନିକିତ ଭୂଷାଲ। ସେହିପରି ସନ୍ତୋଷ ଶର୍ମାଙ୍କ ପୁଅ ଗଣେଶ ଶର୍ମାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଲୋକଙ୍କ କହିବା ଅନୁସାରେ ଆଜାଦ ବସ୍ତିର କ୍ରିଷ୍ଣା ଭୂଷାଲ ତାଙ୍କ ପୁଅ ନିକିତ ଓ ପଡ଼ୋଶୀଙ୍କ ପୁଅ ଗଣେଶଙ୍କୁ ନେଇ ବାଇକ୍ ଯୋଗେ ଡିଏଭି ସ୍କୁଲକୁ ଛାଡ଼ିବାକୁ ଯାଉଥିଲେ। ନୂଆ ଓଭରବ୍ରିଜ୍ ନିକଟରେ ଏକ ଟ୍ରକ୍ ତାଙ୍କ ଉପରେ ଚଢ଼ିଯାଇଥିଲା, ଫଳରେ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ ସହ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକ ରାସ୍ତା ରୋକ କରିଛନ୍ତି। ଉତ୍ତେଜନା ଦେଖାଦେଇଥିବା ବେଳେ ପୋଲିସ ଲୋକଙ୍କୁ ବୁଝାସୁଝା କରୁଛି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ମାନସ ରଞ୍ଜନ ମହାନ୍ତି ଯୋଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି? ତିନି ଜଣଙ୍କୁ ଗାଡ଼ି ଚାପି ଦେଇଛି ଏବଂ ବାପା ପୁଅଙ୍କର ମୃତ୍ୟୁ ହୋଇଛି, ପଡ଼ୋଶୀଙ୍କ ପୁଅର ମଧ୍ୟ ମୃତ୍ୟୁ ହୋଇଛି, କ'ଣ ସୂଚନା? ବର୍ତ୍ତମାନ ବି ଉତ୍ତେଜନା ଲାଗି ରହିଛି କି? ବର୍ତ୍ତମାନ ଶକ୍ତି ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ପ୍ରଥମ କଥା ହେଉଛି ଏତେ ମର୍ମନ୍ତୁଦ ଦୁର୍ଘଟଣା, ଏତେ ଶୋକାକୁଳ ପରିବେଶ ସେଠି ସୃଷ୍ଟି ହେଇଛି ଯାହାକି ବର୍ଣ୍ଣନା ମଧ୍ୟ କରିହେବ ନାହିଁ। ତ ବର୍ତ୍ତମାନ ସ୍ଥିତି ଯାହା ଜଣାପଡୁଛି ଯେ କୋଉ ଗାଡି ଦୁର୍ଘଟଣା ଘଟେଇଲା ତାକୁ ନେଇକିନା ପୋଲିସ ଗୋଟେ ଟିମ୍ ଗଠନ କରିକିନା ତାକୁ ଖୋଜାଖୋଜି କରିବାରେ ଲାଗିଛି ଶକ୍ତି। ମାନସ, କୋଭଳି ସ୍ଥିତିରେ ଏ ଦୁର୍ଘଟଣା ଘଟିଲା? କିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି କି, କିଏ ଦେଖିଛନ୍ତି କି ଦୁର୍ଘଟଣା ସମୟରେ, ସେ କିଛି କହୁଛନ୍ତି କି? ଯେ ସ୍ଥିତିର ବର୍ତ୍ତମାନ ଅନୁଧ୍ୟାନ ପୋଲିସ କରୁଛି ଏବଂ ସବୁଠାରୁ ବଡ କଥା ହଉଛି ବାରମ୍ବାର ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରଶାସନ ସ୍ତରରେ କୌଣସି ସଜାଗ ହେଉନାହାନ୍ତି। ଏବଂ ଆଉ ଗୋଟିଏ କଥା ହଉଛି ବାରମ୍ବାର ନୂତନ ପଦ୍ଧତି ସବୁ କରାଯାଉଛି ପ୍ରଶାସନ ପକ୍ଷରୁ ଯେ ଏତିକିରୁ ଏତିକି ସମୟ ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ବନ୍ଦ ରହିବ, କିନ୍ତୁ ତାକୁ କେହି ମାନୁନାହାନ୍ତି, ସମସ୍ତେ ବେକାତିର କରୁଛନ୍ତି। ଏବଂ ଅନ୍ୟ ପକ୍ଷରେ ରହୁଛି ଯୋଉ ବେପରୁଆ ଟ୍ରକ୍ ଚାଳନା, ଏତେ ପରିବହନ ହେଉଛି ଏହି ଟ୍ରକ୍ ଚାଳନା ଫଳରେ ରାସ୍ତା ମାନେ କେହି ମାନୁନାହାନ୍ତି ଡ୍ରାଇଭର, ଅମାନିଆ ଡ୍ରାଇଭର। ନିକଟ ଅତୀତରେ ମଧ୍ୟ ଗୋଟେ ବହୁତ ବଡ ଦୁର୍ଘଟଣା ଘଟିଥିଲା ରିମୁଳି ଠାରେ ଯୋଉଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଶକ୍ତି। ଓକେ, ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।